ବୁଟ ଡାଲିର ଛୋଟ ଛୋଟ ପକୁଡ଼ି ବନେଇବା ପାଇଁ ଫାଷ୍ଟ ଏଇଠି ମୁଁ 1 କପ୍ ବୁଟ ଡାଲିକୁ ଭଲସେ ଧୋଇକି ତାକୁ 4ରୁ 5 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଥିଲି। ତାପରେ ବୁଟ ଡାଲିକୁ ପାଣିରୁ ଛାଣିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି ଆଉ ସେଥିରେ ବିନା କିଛି ବି ପାଣି ଦେଇକି ଆକୁ ଆମେ ଟିକେ ଖଦଡ଼ା କରିକି ଗ୍ରାଇଣ୍ଡ କରିନେବା। ତ ଗ୍ରାଇଣ୍ଡ କରିସାରିଲା ପରେ ଗୋଟେ ମିକ୍ସିଂ ବାଉଲ୍କୁ ବାହାର କରିନେଇଛି ଆଉ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ହଳଦୀ ଗୁଣ୍ଡ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଉଛି। ଗୋଟେ ବଡ଼ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଦେଇଦେଉଛି। ତାକୁ ଟିକେ ଦର ଛେଚା କରିକି ଦେବେ। କିଛି କଟା ଭୃସଙ୍ଗ ପତ୍ର ଦେଇକି ସବୁକୁ ଟିକେ ମିକ୍ସ କରି ନେବା। ଯଦି ଆପଣଙ୍କର ବ୍ୟାଟରଟା ପାଣିଆ ହେଇଯାଉଥିବ, ସେଥିରେ ଆପଣ ଟିକେ ବେସନ ମଧ୍ୟ ଦେଇପାରିବେ। ବଟ୍ ଏଇଠି ମୋର ପୁରା ପରଫେକ୍ଟ ଅଛି। ତ ଆକୁ ଆମେ ଗରମ ତେଲରେ ଏମିତି ଛୋଟ ଛୋଟ ପକୁଡ଼ି ଟାଇପ୍ର ଦେଇଦେବା ଆଉ ଫ୍ରାଏ କରିନେବା ଏପଟ ସେପଟ କରିକି ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ। Thank you.